ତ ଫାଇନାଲି ଏପଟେ ଆମର ଚୁଲିଟି ଧୁଧୁକି ନିଆଁ ଜଳିଯାଇଛି। ଏବେ ଆମେ ହାଣ୍ଡି ବସେଇଦେବା ଫ୍ରେଣ୍ଡସ୍, ଦେଖନ୍ତୁ ହାଣ୍ଡି ବସେଇଦେଲେ କେତେ ସୁନ୍ଦର ଭାବରେ ଟୋଟାଲ ଚାରିପଟେ ସମସ୍ତେ ହାଣ୍ଡି ବସେଇବା ପାଇଁ ଲାଗିଗଲେ ହିଁ, ସମସ୍ତେ ଚୁଲା ଜଳାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଚାଲିଛି ଭୋଜିର ଆୟୋଜନ ଫ୍ରେଣ୍ଡସ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଭୋଜି କେମିତି ଆମର ଦେଶୀ ଭୋଜି ଚାଲିଛି, ଟୋଟାଲ ଆୟୋଜନ କ'ଣ କେମିତି ରୋଷେଇ ହେଉଛି, ଟୋଟାଲ ପ୍ରୋସେସ୍ ଆପଣମାନଙ୍କୁ ଦେଖାଇବାକୁ ଯାଉଛି, କ'ଣ କେମିତି କଟିଂ ହେଉଛି କୁକୁଡ଼ା, ଟୋଟାଲ ଡିଟେଲ୍ସ। ଏବେ କୁକୁଡ଼ାକୁ ସୁଇମିଂ ପୁଲ୍ରେ ଗଧା ହେଉଛି, ଦେଖନ୍ତୁ ପୁରା ଉବୁଟୁବୁ କରିକରି ଗଧା ହେଉଛି ଫ୍ରେଣ୍ଡସ୍। ଦେଖନ୍ତୁ ଏପଟେ ଜଣେ ପୁରା ପୁରା ପୋଛିକି ପୁରା ପାଣି ଚକଟି ଦେଲେନି, ସେ ସାଇଡ୍ ପଟେ ଚାରି ଜଣ ସଫା କରିବାରେ ପୁରା ବ୍ୟସ୍ତ ଅଛନ୍ତି। ଏପଟେ ମଉସା ଜଣକ ପୁରା ଘିଞ୍ଚିକି ଉପର ପୁରା ସଫା, ତାକୁ ଏବେ ଲାଇଭ୍ ସାଇମ୍ ପୁଣି ଗଧା ହେବ, ଚାଲନ୍ତୁ। ଫାଇନାଲି ଏବେ ସଫା ସରିଯାଇଛି, ଏବେ ତାଙ୍କୁ ଦେଖନ୍ତୁ ଧୁଆ ହେଉଛି, ପୁରା ଘଷି ମାଜି ପୁରୀ ପୁରା ଚିକଣ ଲାଇଭ୍ ସାବୁନ ଦିଆ ହେବ। ଏବେ ପିଲା ଆମର ଟାଣିକି ପୁରା ଉପାଡ଼ି ସାରିଲାଣି, ସଫା ଅଲରେଡି ସରିଯାଇଛି ଫ୍ରେଣ୍ଡସ୍, ଅଧା ଚାଲିଛି ସଫା। ଏପଟେ କାଟିବାରେ ପୁରା ବ୍ୟସ୍ତ ଅଛନ୍ତି, ଦେଖନ୍ତୁ ମଉସା ମାନେ ସବୁ ଏମିତି ଡାଳ ବିଛା ହେଇକି ସବୁ କଟା ହେଉଛି। ଦେଖନ୍ତୁ ଜଙ୍ଗଲରେ ଭୋଜି କରିବେ ତାର ମଜାଟା କିଛି ଅଲଗା ରହୁଛି, ଦେଖନ୍ତୁ ସମସ୍ତେ ମିଶିକି ଭୋଜି ହେଉଛି, ଡାଳ ବିଛା ହେଇଛି, ଏଠି କିଛି ଆଉ ଅଖା ଭକା ନାହିଁ, ଡାଳ ମାଧ୍ୟମରେ ସବୁ କଟା ହେଉଛି। ଭାତ ଆମର ଫୁଟିଗଲାଣି, ଦେଖିପାରୁଛନ୍ତି କେତେ ଆଉ ଦୂରକୁ ଯିବ, ଦଶ ମିନିଟ୍ ପାଖାପାଖି ହେଇଯିବ ନା। ଦେଖନ୍ତୁ ସବୁ କେମିତି ଚୁଲା ବସିଛି ସବୁ, ଗୋଳେଇ ଦିଅ ଟିକେ। ହାତଟି ହେଇଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ ସେ ଏବେ ଗାଡ଼ିଆରେ ପୁରା ବ୍ୟସ୍ତ ଅଛନ୍ତି, ସେ ଆଗରୁ ପୁରା ପ୍ରାଞ୍ଜଳ ଭାବରେ ଜାଣିଛି, ତ ସେଥିପାଇଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗାଡ଼ିଆରେ ପୁରା ବ୍ୟସ୍ତ। ଦେଖନ୍ତୁ ସେ ପାଣି ପୁରା
ମାଂସ ପକା ସରିଯାଇଛି ଫ୍ରେଣ୍ଡସ୍, ଦେଖନ୍ତୁ କଷା ହେବାରେ ଅପରାଧ ଚାଲିଛି, ମାଂସ ପଡ଼ିଯାଇଛି ଅଲରେଡ଼ି ମସଲାରେ। ଫାଇନାଲି ଫ୍ରେଣ୍ଡସ୍, ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି, ଏବେ ବଢ଼ା ବଢ଼ି ଚାଲିଛି, ତାପରେ ଖିଆ ହବ ଫ୍ରେଣ୍ଡସ୍। ଦେଖନ୍ତୁ କଣ କେମିତି ରୋଷେଇ ହେଇଛି, ପୁରା ଫାଷ୍ଟ କ୍ଲାସ୍, ଭାତ ବଡ ଭାତ ଥାଳି ଆଣିକି ପୁରା ସେତିକି ଥାଳି ଦେଖା ହେଲା। ଜଲ୍ଦି ଜଲ୍ଦି ଖାଇବା ଲାଗନ୍ତି, ଏପଟେ ତାଙ୍କର ବଢ଼ା ସରିଯାଇଛି, ସେମାନେ ଖାଇବେ ଏବେ। ସବୁ ପ୍ରୋସେସ୍ରେ କେମିତି ଭୋଜି ହେଉଛି ଫ୍ରେଣ୍ଡସ୍, ତାହେଲେ ଦେଖନ୍ତୁ ସମସ୍ତେ ଚାରିଆଡ଼େ ବସିଛନ୍ତି, ସୁନ୍ଦର ଭାବରେ ସବୁ ଖିଆ ପିଆ ଚାଲିଛି। ଏପଟେ ଆମର ମାଂସ ବଢ଼ା ଚାଲିଛି। This is underground chowl, head up. This is underground chowl. How ये तक कर भगने का बारे हां एक जा बारे दे दो तोले बैग रे एना तो धोई ना एना तो अच्छी नहीं देखला नो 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 ଘୋରେଇ ଦିଅ ପୁରା। ଫ୍ରେଣ୍ଡସ୍, ବଢ଼ାବଢ଼ି ସରିଯାଇଛି, ଏବେ ଆମର ଖିଆପିଆ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟି କ'ଣ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ରଖୁଛି, ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଚାଲନ୍ତୁ, ଜୟ ଜଗନ୍ନାଥ।